ଏକ ଫୁଟବଲ ସାଧାରଣତଃ ଚମଡ଼ା, ରବର ଏବଂ ସିଲେଇର ତିଆରି ଅଟେ। ଏହା ବିଶେଷ ବିଷୟ ନୁହେଁ। ପୃଥିବୀର ପ୍ରତ୍ୟେକ ଦେଶରେ ଏହା ଲକ୍ଷାଧିକ ଗୁଣରେ ଦେଖାଯାଏ, କିନ୍ତୁ ଏହା ଯେବେ ପଡ଼ିଆରେ ଦେଖାଦିଏ, ଏଥିରେ ଅଧିକା କିଛି ଗୁରୁତ୍ୱ ବିଷୟ ନାହିଁ। ପଡ଼ିଆର ପ୍ରତ୍ୟେକ ଖେଳାଳି ଜାଣିବାକୁ ଚାହାନ୍ତି ଯେ ଏହା ପ୍ରକୃତରେ କେଉଁଠାରେ। ଗ୍ୟାଲେରୀରେ ଥିବା ସମସ୍ତେ ଆନନ୍ଦର ସହିତ ଚିତ୍କାର କରୁଅଛନ୍ତି। ସେମାନଙ୍କ ଜୀବନ ଭୁଲି ଯାଇଅଛି କେବଳ ଏହି ବଲ୍ଟି ଯୋଗୁଁ। ଯେବେ ଜଣେ ଖେଳାଳି ବଲ୍ଟିକୁ ପାଏ, ସେମାନଙ୍କ ଧ୍ୟାନ ସକଳ ଗ୍ରାସକାରୀ। ଏହି ସମୟରେ ସେମାନଙ୍କ ପାଇଁ ଏଠାରେ ଆଉ କିଛି କି ଅନ୍ୟ କେହି ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ଶକ୍ତି ଆବଶ୍ୟକ କରେ ସେମାନେ ଧ୍ୟାନ ଦିଅନ୍ତି ନାହିଁ, କିମ୍ବା ପରେ ସେମାନେ କେତେ ଆଘାତ କରିବେ ଏହାକୁ ରକ୍ଷା କରିବା ପାଇଁ ସେମାନେ ନିଜ ଶରୀରକୁ ଢାଲ କରିବେ। ଏଠାରେ କେବଳ ଗୋଟିଏ ବିଷୟ କରିବାର ମୂଲ୍ୟ ଅଛି, ବଲ୍ ଯେଉଁ କ୍ଷେତ୍ରର ଅଟେ ସେହି ଆଡ଼କୁ କଢ଼ାଇ ନେବା। କିଛି ବିଷୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏହିପରି ଭାବେ ଯୀଶୁ ତୁମକୁ ଦେଖନ୍ତି। ଯୀଶୁ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତି ଏବଂ ତୁମେ ଯାହା ହେଲେ ମଧ୍ୟ ସେ ତୁମକୁ ଗ୍ରହଣ କରନ୍ତି ଏବଂ ଆପଣଙ୍କୁ ସୁରକ୍ଷା ଦିଅନ୍ତି, ପୁଣି ତୁମର ଯତ୍ନ ନିଅନ୍ତି। ଯୀଶୁ ଏପରି ଗୋଟିଏ ପାଇ ଆପଣଙ୍କ ଜୀବନକୁ ଦେଲେ। ସମସ୍ତ ଗ୍ରାସକାରୀ ଉଦ୍ଦେଶ୍ୟ ଯାହାଦ୍ୱାରା ଆପଣ ଯେଉଁ ସ୍ଥାନର ଅଟନ୍ତି ସେହିଠାରେ ରହିପାରନ୍ତି। ଗୃହ ତାଙ୍କ ସହିତ ଆପଣ ଯେଉଁ ସ୍ଥାନର ଗୋଟିଏ ଖେଳର ସମାପ୍ତ ପରେ ପ୍ରତ୍ୟେକ ଷ୍ଟାଡିୟମ୍ ଛାଡ଼ନ୍ତି, କିନ୍ତୁ ଯୀଶୁ ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଏହା ଆପଣଙ୍କ ପସନ୍ଦ। ସେ ଆପଣଙ୍କୁ ଗୃହକୁ ଆଣନ୍ତୁ।